ଆଜିର ବିଷୟବସ୍ତୁଟି ହେଲା ଆମେ ଏଠାରେ ଶିଖିବାକୁ ଅଛୁ। ମୁଖ୍ୟତଃ ଆମର ବଞ୍ଚିବାର ଗୋଟିଏ ମାତ୍ର କାରଣ ହେଲା ଆମେ ନିଜକୁ ଜାଣିବା। ଆମେ କ'ଣ ତାହା ହିଁ ଆମକୁ ଜାଣିବାକୁ ହେବ। ଆଉ ମଧ୍ୟ ଆମେ କାହିଁକି ଏଠାକୁ ଆସିଛୁ ଓ ଆମର କ'ଣ କରିବାର ଅଛି ତାହା ମଧ୍ୟ ଜାଣିବା ଉଚିତ। ଏବଂ ଆମେ ଯଦି ତାହା ଜାଣିନାହୁଁ ତାହେଲେ ଆମ ଜୀବନ ଆମ ପାଇଁ ଓ ଅନ୍ୟମାନଙ୍କ ପାଇଁ ସମ୍ପୂର୍ଣ୍ଣ ନିରର୍ଥକ। ତେଣୁ ସାଧାରଣତଃ ଏ ଶିଖିବା କାମ ଆମକୁ ମୂଳରୁ ଆରମ୍ଭ କରିଦେବାକୁ ହେବ, କାରଣ ବହୁତ କଥା ଶିଖିବାର ଅଛି। ଯଦି ଜଣେ ଜୀବନ କ'ଣ, ଏ ବିଶ୍ୱ କ'ଣ ଏବଂ ଏ ସମ୍ବନ୍ଧରେ କାହିଁକି ଓ କିପରି ସବୁ କଥା ଜାଣିବାକୁ ଚାହେଁ, ତେବେ ଜଣକୁ ଜୀବନର ଆରମ୍ଭରୁ ହିଁ ସେସବୁ କଥା ଆରମ୍ଭ କରିଦେବାକୁ ହେବ। ଏହିପରିକି ଗୋଟିଏ ପିଲାକୁ 5 ବର୍ଷ ହେବା ପୂର୍ବରୁ ଏସବୁ ଶିକ୍ଷା ଆରମ୍ଭ କରିଦେବାକୁ ପଡ଼ିବ ଏବଂ ଜଣକୁ ଯେତେବେଳେ 100 ବର୍ଷ ହେବ ସେତେବେଳେ ମଧ୍ୟ ତାକୁ ଏସବୁ କଥା ଶିଖିବାକୁ ପଡ଼ିବ। ତେଣୁ ଏ ବ୍ୟାପାରଟି ବଡ଼ ଆଗ୍ରହଦାୟକ। ଏହା ଫଳରେ ତୁମେ ତୁମ ଜୀବନଯାକ ଜୀବନର ଆଶ୍ଚର୍ଯ୍ୟ ବିଷୟଗୁଡ଼ିକୁ ଭେଟି ଚାଲୁଥିବ। ବହୁତ ଅଜଣା କଥା ଜାଣି ଚାଲିଥିବ। ବହୁ ଅଜଣା ଅଭିଜ୍ଞତା ଲାଭ କରି ଚାଲିଥିବ ଏବଂ ଏପରି କିଛି ଲାଭ କରିବ ଯାହା ବିଷୟରେ ତୁମେ ପୂର୍ବେ ଅଜ୍ଞ ଥିଲ। ପ୍ରକୃତରେ ଏହା ଖୁବ୍ ଆମୋଦଦାୟକ। ତୁମେ ଯେତିକି ଜାଣୁଥିବ ସେତିକି ତୁମର ମନେ ହେଉଥିବ ଯେ ତୁମ ପାଇଁ ସବୁ କଥା ଜାଣିବାକୁ ରହିଛି। ସତ କଥା କହିବାକୁ ଗଲେ କେବଳ ବୋକାମାନେ ହିଁ ବିଶ୍ୱାସ କରନ୍ତି ଯେ ସେମାନେ ସବୁ ଜାଣନ୍ତି। ଜଣକୁ ନିର୍ବୋଧ ବୋଲି ତୁମେ କେତେବେଳେ କହିବ ନା ଯେତେବେଳେ ସେ ତୁମକୁ ଆସି କହିବ ଯେ ସେ ସବୁ କଥା ମୋତେ ସମ୍ପୂର୍ଣ୍ଣ ଜଣାଅଛି। ସେ ସବୁ ମୁଁ ସମ୍ପୂର୍ଣ୍ଣ ଭାବେ ଜାଣେ। ଏ ଲୋକଟିକୁ ଦେଖି ତୁମେ ଜାଣିବ ଯେ ତା'ର ଆଉ ବଢ଼ିବାର ଆଶା ନାହିଁ। ଶ୍ରୀମା।